ये को नहीं भाजी खाई देगा कि नाम तो दरो नहीं यार न तुम सीधा चलो से यार बाहर ना केड माछ कि से दिन मारिगला 5 किलो खंड होगा गाबुम कि मारिगला अच्छी रोहिला से साड़ी चलना सड़ा तोड़ी पुआ मुंडे ट्रच हो ये को नहीं भाजी खाई देगा कि नाम तो दरो नहीं कंकड़ा धरिया को आगुआ देखा यार न तुम सीधा चलो से यार बाहर ना केड माछ कि से दिन मारिगला 5 किलो खंड होगा गाबुम कि मारिगला अच्छी कोचिया भरा और साइड मारना टॉर्चटा कोचिया भरा साइड मार यपटिया कर लाइटा पड़ू हाँ से रख ये कामुड़िया को नगा गोटे जाऊँ गोडे जाऊँ पूरा कामुड़िया को से काठी घास देखो ना चलो चलो चिया भाजी खाईदेवी रे गेंडा बड़ बड़ गेंडा ना कौन हे मागे पलैला से कौन देखी जाऊछ रात पशिक गला तथापि टाक बाहरी कर बड़टा बा धन सी गात पशिज हाथ घर को तो भिड़ी देव अरे गात बड़ अच्छी छोटिया गात तो टाक बाहर हो चल ये हेनी यहाँ हेनी आउ के देखा पाइबन गोड़ लगे टाक बाहरी कर छोटियाटा हेड भल कि देखिए चलो कंकड़ा धरिया को आगुआ देखा यार न तुम सीधा चलो से यार बाहर ना केड माछ कि से दिन मारिगला 5 किलो खंड होगा गाबुम कि मारिगला अच्छी कोचिया भरा और साइड मारना टॉर्चटा कोचिया भरा साइड मार यपटिया कर लाइटा पड़ू हाँ से रख ये कामुड़िया को नगा गोटे जाऊँ गोडे जाऊँ पूरा कामुड़िया को से काठी घास देखो ना चलो चलो चिया भाजी खाईदेवी रे
ଗେଣ୍ଡା ଏ ବଡ଼ ବଡ଼ ଗେଣ୍ଡା ନା ଆଉ କଣଟା ଗେଣ୍ଡାଟା ହେ ହେ ମାକେ ପଳେଇଲା ସେ କ'ଣ ଦେଖିକି ଯାଉଛ ମାଇଁ ଗାତରେ ପଶିକି ଗଲା ତଥାପି ଟାଙ୍କ ବାହାରି କରୁଛି ବଡ଼ଟା ବା ଧନ ସିଏ ବା ଗାତରେ ପଶିଯିବ ହାତ ଘରକୁ ତ ଭିଡ଼ି ଦେବୁ ଆଡ଼ିକି ଆରେ ଗାତ ବଡ଼ ଅଛି ସେ ଛୋଟିଆ ଗାତ ତା ଟାଙ୍କ ବାହାରି ହଉ ଚାଲ ଇଏ ହବନି ଏଇଟା ହବନି ଆଉ କେତେ ଦେଖିବାକୁ ପାଇବ ଏଇନା ପଡ଼ିବ ଲାଗିଲା ଟାଙ୍କ ବାହାରି କରୁଛି ଛୋଟିଆଟା ଛାଡ଼ ଭଲ କରି ଦେଖିକି ଚାଲ ଏ ଏଠିକି ଆସୁନା ଠିକ କଣ୍ଟା ଗୋଟେ ଗଲା ଭାଇ ଡାଇରେକ୍ଟ ଗାତରେ ପଶିବ ଟ୍ରଚଟା ବନ୍ଦ କରିଦଉ ନା ସେଇ ଆଡ଼ୁ ବାଡ଼ି କେଞ୍ଚି ଦେଲେ ଇଏ ବାହାରକୁ ବାହାରି ପଡ଼ନ୍ତା କେଞ୍ଚି ଦେବା ଇଆଡ଼ୁ ଆଗ ଦେଖିଦିଏ ଆଉ କୁଆଡ଼େ ଥିବ ନହେଲେ ସେ ନହେଲେ ବାହାରୁ ଆମର ତ 2-3ଟା ମାତ୍ର ଦରକାର କେତେ ଦରକାର ତାକୁ ଲାଷ୍ଟକୁ ରଖିବା ଏଇପଟେ ତ ଆସିବା ଜିଆରି ଆରେ କଙ୍କଡ଼ା ଇଆଡ଼େ ବାହାରନ୍ତି ଇଆଡ଼େ ଇଆଡ଼େ ହେଲା ମେନ୍ ଜାଗା ହାଁ ଅଛି ବଡ଼ଟା ସାଇଟ୍ ରହିଯାଇଛି ଆଉ ଟ୍ରଚଟା ବନ୍ଦ କରନା ତ ବହେନ ବି ତ କ'ଣ ପଳେଇବୁ ଭାବୁଛୁ ନା ଆରେ ମା ଆଜ୍ଞା ସତରେ ପଳେଇଲା ହଁ ବା ମାଟି ବସି କାମୁଡ଼ିଲା ମାଇଟା ହଁ ବା ଦେଖୁନା ଏଇଟା ମାଇ ଛୁଆ ଅଛନ୍ତି କି ନାହିଁ ଦେଖୁଛି ନା ନାହିଁ ଏ ଜରିଟା ଦେଖୁନା ଏଇ ବା ଜରି ଭଲ ଜରିଟା ଏଇଠି ଭିଡ଼ିଓ କରୁଛି କଙ୍କଡ଼ା ଧରା ଭିଡ଼ିଓ କ'ଣ ଜାଣିଛ ନିଅ ଧର ନଉନା ଛାଡ଼ି ଦିଅ ଦେଖ ଧରିକି କେମିତିକିରେ ହେଇଛି ରେ ନାଇଁ ରେ ପଶିଯାଇଛି ନା ବାହାରି ଯାଇଛି ପଶିଯାଇଛି ଗାତ ପାଖରେ ଅଛି ଛାଡ଼ିଦେ ସେଟା କାହିଁକି ଆରେ ଆଉ ଗୋଟେ ସେଇଠି ମିଳିଯିବ ଭାଇନା ନାଇଁ ଛାଡ଼ିଦେ ଗୋଟେ ଧର୍ମ କାମ କରିବା ଛାଡ଼ିଦେ କ'ଣ ଧର୍ମ କାମ ନାଇଁ ସେଇଟା ଛାଡ଼ିଦେ ମୁଁ କାହିଁ କହୁଛି ଛାଡ଼ିଦେବି ଛାଡ଼ିଦେ କ'ଣ ମାଣ୍ଡା ଆମେ ଖାଉଛୁ ସବୁବେଳେ କ'ଣ ସରାଯିବ ଛାଡ଼ିଦେ ହଁ ଛାଡ଼ିଦେ ସେ ମନକୁ ପଳେଇବ ବାହାରି ପାରିବନି ଗଲା ହାରିବ ଖୁସି ହେଇଗଲା ଦେଖିଲୁ ହସି କିଛି ପବନ ଛାଡ଼ିଦେଲା ଆଉ ଛାଡ଼ିଦେଲେ ରାକ୍ଷସ ଗୁଡ଼ାକ ତା ଆଖି କାହିଁ ମାରୁଛ ସେଇ ଗାତରେ ପଶିବ ସେ ବାଡ଼ି ହେବେ ଦେଖାଯାଉଛି ଉପରକୁ ପକାଅନି
ହଁ ସେଇ ସାଇଡ୍ ପାଖ ଛାଡ଼ ଏ ସେଇ ଗୁରା ବାହାରିନି ଆଉ ଟିକେ ଛାଡ଼ିକି ମାର ନା ହଁ ଦୂରକୁ ମାର ଦୂରକୁ ଗାତଠାରୁ ଦୂରକୁ ଖାଉଛି କ'ଣଟା ଗୋଟେ ତୋର ଏଠି ଚାଲେ ଚୋର କାହିଁକି ପୁଲିସ ଆମେ ହଉ